ଲାଞ୍ଚିପଲ୍ଲୀ ରାମନଗର ସପ୍ତମ ଲାଇନ୍ ସ୍ଥିତ ବିବେକାନନ୍ଦ ବିହାରର ମହାଲକ୍ଷ୍ମୀ ପୀଠରେ ଗଜଲକ୍ଷ୍ମୀ ପୂଜା ପାଳିତ। ବ୍ରହ୍ମପୁର ସ୍ଥାନୀୟ ଲାଞ୍ଚିପଲ୍ଲୀ ରାମନଗର ସପ୍ତମ ଲାଇନ୍ ସ୍ଥିତ ବିବେକାନନ୍ଦ ବିହାରର ମହାଲକ୍ଷ୍ମୀ ପୀଠରେ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ବିଭିନ୍ନ ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ମାଙ୍କର ପୂଜାର୍ଚ୍ଚନା ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ। ବହୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ନାମ ଜପରେ ସେ ସ୍ଥାନ ପ୍ରକମ୍ପିତ ହୋଇଥିଲା। ପରିଶେଷରେ ଭକ୍ତମାନଙ୍କ ଏହି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏ କାର୍ଯ୍ୟକୁ ମନ୍ଦିରର ପରିଚାଳକ ଶ୍ରୀଯୁକ୍ତ ବିଚିତ୍ର ପଟ୍ଟନାୟକ, ତାଙ୍କ ପୁତ୍ର ଶ୍ରୀଯୁକ୍ତ ଶୁଭ ପଟ୍ଟନାୟକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦମାନେ ପରିଚାଳନା କରିଥିଲେ। ଆଜି ଯେଉଁ ମହାଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ଯେଉଁ ପୂଜା ହୋଇଥିଲା ତା ବିଷୟରେ ଟିକେ କୁହନ୍ତୁ। କାଲି ତ ସେ ଯେଉଁ ଥିଲା ଆମର ଗ୍ରହଣ ଲାଗିଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଲା। ନହେଲେ ମାଆଙ୍କର ଆଜି ପାଇଁ ବହୁତ ଖୁସିରେ ଆନନ୍ଦ କଥା, ଏଇ ଯେଉଁ ଯେତିକି ସବୁ ସେବକ ଖୁସିରେ ଆସିକି ସେବନ କଲେ, ସେମାନଙ୍କୁ ଯେଉଁ ସହଯୋଗ କଲେ ତାଙ୍କ ପାଇଁ ଧନ୍ୟବାଦ। ଆଉ ଯେଉଁ ମାଆଙ୍କର କାର୍ଯ୍ୟକ୍ରମ ବିଚିତ୍ର ପଟ୍ଟନାୟକ ସେ କାର୍ଯ୍ୟାଳୟ ଆରମ୍ଭ କରିଛନ୍ତି, ଆଉ ତାଙ୍କ ବର୍ତ୍ତମାନ ତାଙ୍କର ଚାଲିଛି ପୂର୍ଣ୍ଣ ଭାବରେ। ତାଙ୍କ ପୁଅ ତାଙ୍କ ପରେ କରିବେ କ'ଣ କରିବେ ସେ ଏତିକି କହି ମୁଁ ମା ଲକ୍ଷ୍ମୀ ମନ୍ଦିର ଟ୍ରଷ୍ଟର ଗୋଟେ ମେମ୍ବର। ଆଉ ଆଜି ଆମର ଅନୁଷ୍ଠାନର ଲକ୍ଷ୍ମୀ ମାଆଙ୍କର ଅନୁଷ୍ଠାନର ଆଜି ବିଧି ଭୋଜନ ଥିଲା, ସମସ୍ତ ପ୍ରଶାସନ ଆମେ ଡାକିଥିଲୁ। ଆଉ ଆମେ ବହୁତ ଲୋକ ଆଜି ଏଠି ଆସି ତାଙ୍କର ପ୍ରାୟ 38,000 ଲୋକ ଆସି ପ୍ରସାଦ ସେବନ କରି ବହୁତ ଆନନ୍ଦର ସହିତ ଉଲ୍ଲାସ ସହିତ ସେ ଭକ୍ତମାନେ ନିୟମ ମାନି ଆମମାନଙ୍କର କମିଟି ବୃନ୍ଦମାନଙ୍କର ନିୟମ ମାନି ଶ୍ରଦ୍ଧା ସହିତ ଅନୁଷ୍ଠାନରେ ବିଧିବୋଧନ କଲେ ଏବଂ ଅନୁଷ୍ଠାନରେ ଆଶୀର୍ବାଦ ମଧ୍ୟ କଲେ। ଆଉ ଅନୁଷ୍ଠାନ ମଧ୍ୟ ସେମାନଙ୍କର ଯଥା ସାହାଯ୍ୟ ମଧ୍ୟ କରିଛନ୍ତି ମାଆଙ୍କର କୃପା ଲାଭ କରିବା ପାଇଁ। ଆଜି ଦିନ ମା ଲକ୍ଷ୍ମୀ ମନ୍ଦିରର ଚାରିପାଖରେ ଯେଉଁ ଜନଗହଳି ବସତି ସ୍ଥାପନ ହୋଇଛି, ସେମାନେ ଯେଉଁ ଆସି ମନ୍ଦିରକୁ ଆସିଲେ ମାଆଙ୍କର କୃପାଲାଭ କଲେ ଆଉ ଅନ୍ନ ପ୍ରସାଦ ଯେଉଁ ସେବନ କଲେ ଆମକୁ ବହୁତ ଖୁସି ଲାଗିଲା। ଆଉ ଅନୁଷ୍ଠାନ ତରଫରୁ ସମସ୍ତ ଭକ୍ତବୃନ୍ଦ ଆଉ ସେବକବୃନ୍ଦ ମଧ୍ୟ ରହି ବହୁତ ଖୁସିର ସହିତ ସମସ୍ତଙ୍କୁ ଅନ୍ନପ୍ରସାଦ ଲାଭ କରିବା ପାଇଁ ସାହାଯ୍ୟ କଲେ। ଧନ୍ୟବାଦ ସାର୍। ଆଉ ଜନକ ବହୁତ ଦିନ ହେଲା ଏଠି ସ୍ଥାପନା ହୋଇଛି, ଆଉ ଏଠି ମହାଲକ୍ଷ୍ମୀଙ୍କର ଯେଉଁ ଆଶୀର୍ବାଦ ରହିଛି ଆମର ଅଞ୍ଚଳବାସୀଙ୍କ ପାଇଁ ବୋଲି ବହୁତ ଶୁଭକାମନା। ହଉ ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ, ଲୋକଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମା ମହାଲକ୍ଷ୍ମୀ ସମସ୍ତଙ୍କର। ଯେଉଁ ପ୍ରସାଦ ସେବନ ଯେଉଁ ହେଇଥିଲା ଏହା ବିଷୟରେ ନା, ପ୍ରସାଦ ସେବନ ତ ବହୁତ ଦିନ ହେଲା ହେଉଛି ଏଇଠି, କିନ୍ତୁ ପ୍ରସାଦ ସେବନ ଏଇଠିକା ପ୍ରସାଦ ଆଉ ଅନ୍ୟ କେଉଁଠି ପ୍ରସାଦ ଏଇଠି ନୂଆ ବ୍ରହ୍ମପୁର ଟାଉନ୍ର ଭିତରେ ମଧ୍ୟ ମିଳିବ ଏମିତିକା ମହାଲକ୍ଷ୍ମୀଙ୍କର ଇଏ ଭୋଗ। ଯାହା ହଉ ଧନ୍ୟବାଦ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।